ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ଭିଜନକୁ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗରୁ ଗୋଟିଏ କବିତା ପଢ଼ିବା। କବିତାଟିର ନାଁ ହେଉଛି ବର୍ଷା। ଏହାକୁ ରଚନା କରିଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ପ୍ରଥମେ ଆସ ଆମେ ଜାଣିନେବା କବିଙ୍କର ପରିଚୟ। ଭକ୍ତ କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଜଣେ କବି। ସେ ପଞ୍ଚସଖା କବି ମଧ୍ୟରୁ ଅନ୍ୟତମ। ପଞ୍ଚସଖା କବିମାନଙ୍କର ନାମ ହେଲା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଛନ୍ତି। ସେ ଓଡ଼ିଆ ଭାଗବତ ରଚନା କରିଛନ୍ତି, ଯାହା ଓଡ଼ିଶାର ଘରେ ଘରେ ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ତାଙ୍କ ରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଶତାବ୍ଦୀରୁ ଏକବିଂଶ ଅଧ୍ୟାୟରୁ ଆନିତ। ଆମେ ଏହା ବ୍ୟତୀତ ସେ ଅନ୍ୟ କ'ଣ ରଚନା କରିଛନ୍ତି ସେଗୁଡ଼ିକୁ ଜାଣିବା। ଅର୍ଥ କୋଇଲି, ଉଦ୍ଧବ ଜଣାଣ, କାଳିୟ ଦଳନ, ଭୂପତ ଗୀତା, ହରିଣୀ ସ୍ତୁତି, ଭୁଲା ମନ ଭୁଲୁ କାହିଁକି, ପାହାନ୍ତି ଅବକାଶ, ହାତୀ ଝୁଲଇରେ ଆଦି ଅନେକ କାବ୍ୟ, ଭଜନ, କ୍ଷୁଦ୍ର କବିତା ସେ ରଚନା କରିଛନ୍ତି। ଏହି ବର୍ଷା କବିତାଟିରେ ବର୍ଷା ଋତୁର ଆଗମନ, ପୃଥିବୀର ସୌନ୍ଦର୍ଯ୍ୟ ଓ ବର୍ଷା ଋତୁର ମହତ୍ତ୍ୱ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ କବିତାଟିକୁ ବୁଝିବା ପୂର୍ବରୁ ଆମେ ଚାଲ ପ୍ରଥମେ ଆକୁ ଆବୃତ୍ତି କରିବା। ହେମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ, ଗର୍ଜିନ ବରସନ୍ତି ଜଳ, ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି, ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖ ହୋଇ, ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରୀଣ ପାଣି, ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ, ନାନା ପ୍ରକାର ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି, ଚତୁର୍ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି, ମୟୂର ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ, ଯେ ସନେ ତୋଷ ହୁଅନ୍ତି ମନେ। ଆମେ କବିତାଟିକୁ ଆବୃତ୍ତି କରିନେଲେ। ଏବେ ଆମେ କବିତାଟିର ଅର୍ଥ ବୁଝିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଗ୍ରୀଷ୍ମ କାଳ ଗଲା ପରେ ବର୍ଷା ଋତୁ ଆସେ। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଏହି ବର୍ଷା ଋତୁଟି ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ ଅଟେ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ଥାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ଆକାଶରେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ କରି ମେଘଗୁଡ଼ିକ ଏକତ୍ରିତ ହୁଅନ୍ତି। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ମହି ଅର୍ଥ ପୃଥିବୀ। ପୃଥିବୀର ଦୁଃଖ ଦେଖି ବର୍ଷା ସନ୍ତୋଷ ଚିତ୍ତରେ ଜଳଦାନ କରନ୍ତି। ଘୋର ଶବଦେ ମେଘମାଳା, ଗର୍ଜିଣ ବରସନ୍ତି, ଭୀଷଣ ଶବ୍ଦ କରି ମେଘମାନେ ଗର୍ଜନ କରନ୍ତି ଓ ଜଳ ବର୍ଷା କରନ୍ତି। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପ୍ରାଣୀର ଜୀବନ ହେଉଛି ଜଳ। ଜଳ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ବର୍ଷା ଦୟା ଚିତ୍ତରେ ଜଳଦାନ କରିଥାଏ। ପୃଥିବୀ ରବି ତେଜଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଏଠି ରବି ଅର୍ଥ ସୂର୍ଯ୍ୟ, ତାପିତ ଅର୍ଥ ଉତ୍ତପ୍ତ ଥିଲା, ଅଷ୍ଟମାସ 8 ମାସ। ପୃଥିବୀ 8 ମାସ ଧରି ସୂର୍ଯ୍ୟଙ୍କର ପ୍ରଖର କିରଣରେ ଉତ୍ତପ୍ତ ଥାଏ ଏବଂ ଜଳ ଲାଭ କରି ସନ୍ତୋଷ ଲାଭ କରେ। ତପସ୍ୱୀ ଜନଙ୍କର ମତେ,
ଜଳ ପାଇଲା ତୋଷଚିତେ ତପସ୍ୱୀ ଜନଂ କର ମତେ। ତପସ୍ୱୀ ଯେପରି ଦୀର୍ଘକାଳର କଠୋର ତପସ୍ୟା ପରେ ଫଳ ଲାଭ କରେ, ସେହିପରି ଧରଣୀବାସୀ ସୁଖ ଲାଭ କରନ୍ତି। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖ ହୋଇ। ଯେମିତି ତପସ୍ୱୀ ବହୁଦିନର କଠୋର ତପସ୍ୟା ପରେ ତାର ଫଳ ପାଇଥାଏ, ସେହିପରି ଧରଣୀବାସୀ ବା ପୃଥିବୀବାସୀ 8 ମାସ ଧରି ସୂର୍ଯ୍ୟଙ୍କର ପ୍ରଖର କିରଣ ଜଳ ଭୋଗ କଲା ପରେ ଜଳ ପାଇ ଖୁସି ହୁଅନ୍ତି ବା ସୁଖୀ ହୁଅନ୍ତି। ଖଦ୍ୟତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ବର୍ଷା ଦିନ ହେବାରୁ ରାତି ଆସିବା ମାତ୍ରେ ଜୁଳୁଜୁଳିଆ ପୋକମାନେ ପୃଥିବୀକୁ ବେଢ଼ି ଯାଆନ୍ତି। ଖଦ୍ୟତ ଅର୍ଥ ଏଠି ଜୁଳୁଜୁଳିଆ ପୋକ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ମଣ୍ଡୁକ ଅର୍ଥ ବେଙ୍ଗ। ବର୍ଷାର ମେଘର ଶବ୍ଦ ଶୁଣି ବେଙ୍ଗମାନେ ପାଣିକୁ ଘେରି ଗର୍ଜନ ଆରମ୍ଭ କରିଦିଅନ୍ତି। ଅଳପ ନଦୀ ଏପୁରିଲେ ଲହରୀ ମତେ ଉଛୁଳିଲେ। ବର୍ଷା ହେଲା ମାନେ ନଦୀ ଗୁଡ଼ିକ ଜଳରେ ପରିପୂର୍ଣ୍ଣ ହୁଅନ୍ତି ଏବଂ ଉଛୁଳନ୍ତି। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହିରାଶି। ନାନା ପ୍ରକାର ଫସଲରେ ପୃଥିବୀ ପରିପୂର୍ଣ୍ଣ ହୋଇ ଉଠେ। ଛତୁ ଯେ ପ୍ରାୟ ଛତ୍ର ହୋଇ ରାଜାର ପ୍ରାୟ ଦିଶେମୟୀ। ଚାରିଆଡ଼େ ସବୁ ଛତୁ ଛତା ଭଳି ଫୁଟି ଯେମିତି ପୃଥିବୀ ରାଜା ସଦୃଶ ପ୍ରତୀୟମାନ ହୁଏ ବା ଦୃଶ୍ୟମାନ ହୁଏ। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମେଘକୁ ଦେଖି ପର୍ବତ ଶିଖରରେ ମୟୂରମାନେ ନୃତ୍ୟ କରନ୍ତି। ଅତିଥି ଦେଖି ଭକ୍ତଜନେ ଯେ ସନ୍ତୋଷ ହୁଅନ୍ତି ମନେ। ଅତିଥିକୁ ଦେଖି ଯେପରି ଭକ୍ତମାନେ ଖୁସି ହେଲା ପରି, ସେମିତି ମେଘକୁ ଦେଖି ପର୍ବତ ଶିଖରରେ ମୟୂରମାନେ ନୃତ୍ୟ କରୁଥାନ୍ତି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।